नमस्कार सोशल वर्कर नमस्कार इटा होचे उपर झर का उपर झर गुडे पंचायत है और आपण माने देखुथिबे उपर झर पंचायत रो किछि व्यक्ति भोट देला बेलकि पुलिस माने भी इतस्तत होउछन आउ जणे सरपंच प्रार्थिनी आउ तांकर हस्बैंड भी इतस्तत होउछन घटनाटा काणा आ गया माने आमे जहां वायरल वीडियो रु बा सुनुथबा कथा कर रु आमे जानबा लागि पाइलु जे ई जगह रे जणे व्यक्ति माने 12 नंबर बूथ रे भी भोट देइछन आउ 13 नंबर बूथ रे भी उपरझर पंचायत रो गुटे स्कूल रे से भोट देइछ तो इटा होचे संपूर्ण भूल है जेतु आमे सुनबा लागि पाउछु जे भोट देइछन से जणे पुलिंग एजेंट भी रह अछन तो गुटे पुलिंग एजेंट जदि ई प्रकार रो काम करबे अवमानना करबे सरकार रो नियम के जदि रक्षा नै करबे तो लोग बाध्य कहबे तो जणे लोग जदि 12 नंबर आउ 13 नंबर बूथ रे जदि भोट देइछन इटा जणकर कथा नै से आर भी अनेक समस्या भी बोधे से जगह रे थाई पारे बोली भी लोक मन को माने चिंताधारा टा सियाड़ के बढ़ु छी देखुन वीडियो ଏ ଜାଗାରେ ଗୋଟେ ଆଜ୍ଞାଟେ କହୁଛନ୍ ଆପ୍ଲିକେସନ୍ ଦିଅ ଆଉ ତହସିଲଦାର ତକ ବି ଆମେ ପଠାମା କରୁଛୁ ଘଟଣାଟା ବୋଧେ ବହୁତ ସିରିୟସ୍ ହେଇଗଲାନ ଆର ବହୁତ ଲୋକ କମ୍ପ୍ଲେନ୍ କରୁଛନ୍ ତ ତହସିଲଦାର ଆଉ କଲେକ୍ଟର ପାଖକେ ବି ଆପ୍ଲିକେସନ୍ ଦେବାର୍ ଲାଗି ବି ଲୋକ ନେଇ ପଛାବାର ଏ ଜାଗାରେ ଦେଖୁନ୍ ଯିଏକି ପ୍ରିଜାଇଡିଂ ଅଫିସର ଇଲେକ୍ସନ୍ର ବ୍ୟାଗ୍ ଧରିକରି ଭୋଟ ବାକ୍ସ ଧରିକରି ବାହାରକେ ଆସୁଛନ୍ ବୋଧହୁଏ ଇଲେକ୍ସନ୍ଟା ସରିଗଲା କିନ୍ତୁ ଆପଣମାନେ ଗୋଟେ ଦୃଶ୍ୟଟି ଦେଖୁ ଏ ଜାଗାରେ ଜଣେ ସରପଞ୍ଚ ପ୍ରାର୍ଥୀର ତାଙ୍କର ହଜବ୍ୟାଣ୍ଡ ପ୍ରିଜାଇଡିଂ ଅଫିସରଙ୍କର ପାଖକେ କାକୁତି ମିନତି ହେଇକରି କହୁଛ ଯେ ଆପଣମାନେ ଆମର କଥାଟା ଶୁଣୁନ୍ ଆର ଆପଣମାନେ କଥାଟା ରକ୍ଷା କରୁନ୍ ଇଆଡ଼େ ପୋଲିସ ଗାଡ଼ିର ଆଗେ ପୁରା ସ୍ୱାମୀ ସ୍ତ୍ରୀ ଠିଆ ହେଇଛନ୍ ବୋଧେ ତାଙ୍କୁ ଏ ବିଷୟଟା ବହୁତ ବାଧିଛେ ସେଥିର୍ଲାଗି ତାଙ୍କର ହକ୍ ଆର୍ ଅଧିକାର ଲାଗି ସେମାନେ ଦୁଇ ଜଣ ଆପ୍ଲିକେସନ୍ର ସହିତ ପୋଲିସ ଗାଡ଼ି ଆଗେ ଠିଆ ହେଇଛନ୍ ଦେଖୁନ୍ ଆଜ୍ଞା 13 ୱାର୍ଡ଼ ନମ୍ବର ଆଜ୍ଞା
ଏ ଜାଗାରେ ଦେଖୁନ୍, ଜଣେ ବ୍ୟକ୍ତି ଦୁଇ ଥର 12 ନମ୍ବର ଆଉ 13 ନମ୍ବର ବୁଥରେ ଭୋଟ ଦେବାରଟା ଆମେ ଆପଣମାନଙ୍କୁ ଜଣାଉଛୁ। ପ୍ରିଜାଇଡିଂ ଅଫିସର ମାନେ ଇଲେକ୍ସନରେ ଯେଉଁମାନେ ନିଯୁକ୍ତି ହୋଇଥିଲେ, ଇଲେକ୍ସନ ସରିଲା ସେମାନେ ତାଙ୍କର ଆପ୍ଲିକେସନକେ ସେମାନେ ଗ୍ରହଣ କଲେ, ଆଉ ବର୍ତ୍ତମାନ ସେମାନେ ପଳାଉଛନ୍। ଆଉ କିଛି ଜନତା ଆପଣମାନେ ଦେଖୁଛନ୍ ଯେ ପୋଲିସ ଗାଡ଼ିର ଆଗେ ସେ ଆପ୍ଲିକେସନଟା ଭିତରେ ଅଛନ୍, ଅଫିସର ମାନେ ତାଙ୍କୁ ଧରାବାର ଲାଗି ଯାଉଛନ୍। ଦେଓଗାଁ ଜିଲ୍ଲା ବଲାଙ୍ଗୀର, ଆମେ ଜାଣିବାକୁ ପାଇଲୁ ଯେ ଶ୍ରୀ ପ୍ରକାଶ କୁମାର ସାହୁ ପିତା ବରୁଣ ସାହୁ ବୟସ 21 ଗ୍ରାମ ଉପରଜର ଥାନା ଦେଓଗାଁ ଜିଲ୍ଲା ବଲାଙ୍ଗୀର ଉପରଜର ଗ୍ରାମର ୱାର୍ଡ 12 ଓ ତାଙ୍କର ସ୍ଥାୟୀ ବାସିନ୍ଦା ଅଛନ୍ତି ଓ ୱାର୍ଡ 12ରେ ଭୋଟ ଦେଇ କ୍ରମିକ ନମ୍ବର 250 ଗଣ ନମ୍ବର 113 ୱାର୍ଡ 13ରେ କ୍ରମିକ 214 ଏବଂ ଗଣ ନମ୍ବର 133ରେ ଅଛି। ତେଣୁ ଏହାର ସୁଯୋଗ ନେଇ ସେ ପ୍ରକାଶ କୁମାର ସାହୁ ପିତା ବରୁଣ ସାହି ଉଭୟ ୱାର୍ଡ 12 ଏବଂ 13ରେ ଭୋଟ ଦେଇଛନ୍ତି, ଯାହାର ପ୍ରମାଣ ଭୋଟର ତାଲିକାରେ ଟିକ୍ ମାରିବାକୁ ଜଣାପଡ଼ୁଛି। ଏଣୁ ଉକ୍ତ ବ୍ୟକ୍ତିର ନାମରେ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ଉପକୃତ ହେବୁ। ଶ୍ରୀମତୀ ସଂଯୁକ୍ତା ବୁଧିଆ, ଖରାପ ଲେଖାଇଛି ସାର୍? ନାଇଁ, ଦେଖିଲେ ଆଜ୍ଞା ମାନେ ଏ ଜାଗାରେ ଯିଏ ସଂଯୁକ୍ତା ବୁଧିଆ ତାଙ୍କର ସ୍ୱାମୀ ସେ ପୁରା ଆପ୍ଲିକେସନଟା ପଢ଼ିଦେଲେ। ଯେନ୍ ଲୋକଙ୍କର ବିରୋଧରେ ସେମାନେ ଆପ୍ଲିକେସନ ଲେଖିଛନ୍, ସେ ଲୋକଙ୍କର ନାଁ, ତାଙ୍କର ପିତାଙ୍କର ନାଁ, କେତେ କେତେ ନମ୍ବର ବୁଥରେ ସେ ଡବଲ ଭୋଟ ଦେଇଛନ୍, ଦୁଇ ଥର ଭୋଟ ଦେଇଛନ୍, ସବୁକିଛି ଆପଣ ଶୁଣିଲେ। ତ ଏ ସବୁ ଖରାପ କାମକେ ଯେତେବେଳେ ଯଦି ପ୍ରକୃତରେ ତାହା ପ୍ରମାଣିତ ହୁଏ, ସରକାର କାଣା କରିବେ ଆଗେ ଉପରଝର ପଞ୍ଚାୟତ ଲାଗି ଆମେ ତ ନେଇ ଜାଣି ଆପଣ ମାନେ ବୁଝୁନ୍। ଆଉ ଏ ଜିନିଷ୍କେ ଅନ୍ୟକେ ମାନେ ବରଦାସ୍ତ ନାଇଁ କରିକିରି ଏଥିର୍ ପ୍ରତି ସରକାର ସଚେତନ ହେବାର ଦରକାର, ଜିଲ୍ଲାପାଳ ସଚେତନ ହେବାର ଦରକାର। ନାଇଁ ନାଇଁ, ଆପଣ ଏଟା ରଖିଲେ ଆଜ୍ଞା, ଇ ଲେଖାଟା ଆପଣ ପାଖରେ ରହିଲା, ଇ କଥାଟା ଆମକୁ ଦେଲେ ସମାନ ଇ ଜାଗାରେ ଦେଖୁଛନ୍ ଆଜ୍ଞା ଯେ ଆପ୍ଲିକେସନ ବା ଅଭିଯୋଗ ଯେତେବେଳେ ଦିଆହେଉଛି, ଜଣେ ଲୋକ ଦୁଇଥର ଭୋଟ ଦେଲେନ ବୋଲିକରି ବଡ଼ା କଷ୍ଟେ ସରକାରୀ ଅଫିସର ମାନେ ଛିନ୍ବାରଟା ଏଇ ଜାଗାରେ ଆପଣମାନେ ଦେଖୁଥିବେ ଆଉ ଶୁଣୁଥିବେ। ଅନ୍ୟାୟର ପ୍ରତିରୋଧ ଚାଲିଛି, ଜଣେ ବ୍ୟକ୍ତି ଦୁଇ ଥର ଭୋଟ ଦେବାରଟା କମ୍ପ୍ଲେନ୍ କରୁଛନ୍ ଉପରଝର ପଞ୍ଚାୟତ। ଆପଣମାନେ ଦେଖୁନ୍ ଯେ ଏଇ ଜାଗାରେ ସାହସିକତାର ସହିତ, ଦୈବିକତାର ସହିତ ସରପଞ୍ଚ ପ୍ରାର୍ଥିନୀ ଏବଂ ତାଙ୍କର ସ୍ୱାମୀ କମ୍ପ୍ଲେନ୍ କରୁଛନ୍, କିଛି ଜନତା ବି ଅଛନ୍ ତାଙ୍କର ସପୋର୍ଟରେ। ବର୍ତ୍ତମାନ ଦେଖୁନ୍ ଆଜ୍ଞା ମାନେ, ଆପଣମାନେ ଉପରଝର ପଞ୍ଚାୟତର ଦୃଶ୍ୟ ଆମେ ଦେଖୁଅଛୁ। ଆଉ ଏ ସବୁ ଜିନିଷମାନେ ଯଦି ସବୁ ଜାଗାରେ ହେବା, ତାହେଲେ ପ୍ରକୃତ ହକ୍ରେ ଯେନ୍ ଲୋକ ଉଠିଥିବେ ସରପଞ୍ଚ ପ୍ରାର୍ଥୀ ବା ପ୍ରାର୍ଥୀ ଭାବେ, ସେ କେତେ କରି ଜିତିପାରିବେ, ସମସ୍ୟା ସୃଷ୍ଟି କରୁଛି। ସୋସିଆଲ ୱାର୍କର ବଲାଙ୍ଗୀର ଚେନାଲ ଏ ସବୁ ଜିନିଷ ସେ ମାନେ ଦେଖିକରି ଆଚରଣ କରି ଛାଡ଼ବାର ଲାଗି ପଡ଼ୁଛି। ଆର୍ ଅନ୍ୟାୟ ଲୋକଙ୍କୁ ଦଣ୍ଡ ମିଳିବାଟା ନିହାତି ଆବଶ୍ୟକ ବୋଲିକି ସୋସିଆଲ ୱାର୍କର ବଲାଙ୍ଗୀର ଜିଲ୍ଲାପାଳ ବା ପ୍ରଶାସନ ପ୍ରତି ଏ ଜିନିଷଟା ଜଣାବାର ଲାଗି ବାଧ୍ୟ ହୋଇଛି। ନମସ୍କାର। ଛଡ଼ା ହେବା।
¿Cuál es la palabra?